ଓଡ଼ିଶା ମଧ୍ୟରେ ଏକ ବିଚିତ୍ର ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। ଏଇ ବଲାଙ୍ଗୀର ଜିଲ୍ଲାରେ ଅନନ୍ୟ ଦେଖିବାକୁ ମିଳେ, ନୂତନ ଦେଖିବାକୁ ମିଳେ। ଏଠାରେ ବର୍ତ୍ତମାନ ସମୟ ସକାଳ 4 ଘଣ୍ଟା 4ଟା, ପୂର୍ବାହ୍ନ 4ଟାରେ ଏଇଠି ହାଟ ବସୁଛି। ଏଠି ହାଟ ବସୁଛି। ଆମ ଭାଇମାନେ କେତେଟାରୁ ଆଇଛନ୍ତି ଆଜ୍ଞା? କେତେଟାରୁ ଆଇଛନ୍ତି ହାଟକୁ? କେତେଟାରୁ? 2ଟାରୁ ଆସିଛନ୍ତି। ସେ କହୁଛନ୍ତି 2ଟାରୁ ଆସିଛନ୍ତି ହାଟକୁ। ଦେଖନ୍ତୁ, ଗୋଟେ ଅନନ୍ୟ ପଶ୍ଚିମ ଓଡ଼ିଶା ତରଫରୁ ବା ପଶ୍ଚିମ ଓଡ଼ିଶାରୁ ଆମ ଆମର ରାଜ୍ୟ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏକ ଅନନ୍ୟ ଭାଇମାନେ ତାଙ୍କର ନିଦ୍ରାକୁ ତ୍ୟାଗ କରି, କେତେ ବ୍ରତ କରି, ପରିବାର ପାଇଁ, ତାଙ୍କର ଆମ ନିଜର ପାଇଁ ଆଉ ଚାଷ, ଆମ ଚାଷୀ ଭାଇ କେତେ ମାନେ ସଜାଗ। ଦେଖନ୍ତୁ, ଏଇ ଚାଷୀ ଭାଇ କେତେ ସଜାଗ ହେଇ 2ଟା ରାତିରୁ ଏଠି ବଜାର ବସେଇଛନ୍ତି। ଏଇଟା ଚନ୍ଦନଭାଟି ବଜାର, ଏକ ଅନନ୍ୟ ବଜାର, ଯାହା ଓଡ଼ିଶାର ଏକ ପଶ୍ଚିମ ଓଡ଼ିଶାରେ ଏକ ମାନେ ବିଚିତ୍ର ଓଡ଼ିଶା। ଆମର ସମସ୍ତେ ଭାଇମାନେ କେତେ ସଜାଗ। ଏଇଟା 2ଟା ରାତିରୁ ଆସି ସମସ୍ତେ ବଜାର ବସେଇକି ମାନେ ପନିପରିବା କିଣା ବିକା କରି ଅନେକ ରାଜ୍ୟକୁ, ଅନେକ ରାଜ୍ୟ ବାହାରକୁ ଯାଉଛି ଏବଂ ଅନେକ ଭାଇମାନେ ଆସି ମାନେ ପନିପରିବାର ପରିବାର ପାଇଁ ଲାଗିଛନ୍ତି। ସାର୍, କେତେଟାରୁ ଆଇଛନ୍ତି ଆପଣମାନେ ବଜାରକୁ? କେତେଟାରୁ ଆଇଛନ୍ତି? 1 ବଜେରୁ। ହେ ଭଗବାନ, ଦେଖ ଦେଖ ଦେଖ, ପୁଣି 2 1 ବଜେରୁ ଆସିକି ତାଙ୍କର ପରିବାର ପାଇଁ। ଚାଷୀ କେତେ ଉନ୍ନତି! ଚାଷୀ ଉନ୍ନତି ହେଲେ ଦେଶ ଉନ୍ନତି ହେବ। ଚାଷୀ ମାନେ ବଞ୍ଚିଲେ ଦେଶ ବଞ୍ଚିବ। ଭାଇମାନେ ଦେଖନ୍ତୁ କେତେ ତ୍ୟାଗ। ଏଇଟା ପ୍ରତ୍ୟେକ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଉଛି। କନ୍ଧମାଳ, କନ୍ଧମାଳ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ଝାରସୁଗୁଡ଼ା, ଅନେକ ଜିଲ୍ଲାକୁ ଯାଉଛି। ଦେଖନ୍ତୁ, ଲଙ୍କା ଆଣିଛନ୍ତି, ପନିପରିବା ଆଣିଛନ୍ତି। ନାଇଁ ଆଜ୍ଞା? ବାଧ୍ୟ କରବାର ଲାଗି। କେନ୍ତା କେନ୍ତା ଲାଗ୍ସି ଆପଣଙ୍କୁ? ଦୁଃଖ ବି ଲାଗୁଛି ଆର ସୁଖ ବି ଅଛି। ହଁ, ଦୁଃଖ ବି ଲାଗୁଛି, ସୁଖ ବି ଅଛି। ନାଇଁ ଆଜ୍ଞା? କେନ୍ ଦିନ ହେନ୍ତି ବି ଫେରୁଥିବେ, କେନ୍ ଦିନ ଧରିକି ବି ଯାଉଥିବେ। ତେଣୁ ରାତିରେ ବସୁଛନ୍, ଗୋଟେ ରାତିରେ ଆସିକିରି ଉଜାଗର ରହୁଛନ୍। 1 ବଜେରୁ ଆସିକିରି 6 ବାଜି। ହେ ଭଗବାନ, ଯାହା ହଉ, ଗୋଟେ ଶାନ୍ତି ଅଛେ। ଯେହେତୁ ଗୋଟେ ମଣିଷ ଜୀବନ ପ୍ରଥମ ଥର କିଛିଟା ଶିଖିବା, କିଛି ଶିଖାବା, କିଛି ଦେବା, କିଛି ନେବା, ଏ ଗୋଟେ ମଣିଷର ଗୋଟେ ସେବା। ଏଇ ସେବା ମନୋବୃତ୍ତି ଥାଉ। ଏଇ ଆପଣଙ୍କର ସେବାରେ ଅନେକ ଲୋକ ଆନନ୍ଦ ପାଉଛନ୍ତି, ଅନେକ ଲୋକ ଚାଷର ଉନ୍ନତି